ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ। ହଁ, ମୋ ନାଁ ଅଭୟ କୁମାର ରାଉତ। ମୁଁ ବାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ହେଲ୍ଥ ସ୍ୱାସ୍ଥ୍ୟ କର୍ମଚାରୀ। କ'ଣ କହିବେ ଏଇ ଯେଉଁ ମହିଳା ଜଣକୁ? ମୁଁ ତ ଆମେ କହିବି, ସେ ମୁଁ ଛୋଟ, ଆମେ ଛୋଟବେଳୁ ତାକୁ ଦେଖିଯାଉଛୁ। ସେ ଆମ ଗାଁରେ ମାଗି ଯାଚିକି ଚଳୁଥିଲା। ଆଉ ଏମିତି ହଠାତ୍ ତା ଗୋଡ଼ରେ ଗୋଟେ କାଚ ପଶିଲା। କାଚ ପଶିକି ସେପ୍ଟିକ୍ ହେଇଗଲା। ଆଉ ସେତିକି ହେଲା ପରେ ବର୍ତ୍ତମାନ 20-25 ଦିନ ଏବେ ତ ମୁଁ ତାର ଡ୍ରେସିଂ 2-3 ଥର କଲିଣି। ଏବେ ଗୋଡ଼ ତାର ସବୁ, ମାନେ ଗୋଡ଼ର ସେ ବୋନ୍ଟା ଦେଖାହେଉଛି, ତାର ସେ ଭେନ୍ ଫେନ୍ ବି ସବୁ ଛିଡ଼ିଗଲାଣି। ଆଉ ସେ ତାର ଭିଜୁଆଲ୍ ଦେଖିଲେ ଆପଣ ତ ଇଏ ଡରିଯିବେ। ସେ ପୁରା ପୋକ ସାଲୁ ସାଲୁ ହେଇକି ଯେଉଁ ବାହାରୁଛି। ସେ ଆମର ଯେଉଁ ଯୁବ ନେତା ଆମର ଗୋପାଳ ଭାଇଙ୍କ ନେତୃତ୍ୱରେ ଆମର କିଛି ଯୁବ ପିଲା ବାହାରି ତାର ଆମେ ସେବା ଶୁଶ୍ରୂଷା କରୁଛୁ। ଆଉ ଗାଁର କୌଣସି ଲୋକ ମାନେ ସେ ପଡ଼ିଛି, କେହି ମାନେ ମାନେ ଅଣଦେଖା କରିକି ଚାଲି ଯାଉଛନ୍ତି। ପ୍ରଶାସନକୁ ଜଣେଇଛୁ? ପ୍ରଶାସନକୁ ଆମେ ଜଣେଇଛୁ। ପ୍ରଶାସନ ଏପର୍ଯ୍ୟନ୍ତ କିଛି, ଗୋପାଳ ଭାଇ ଆମର ସେ ସବକଲେକ୍ଟରଙ୍କୁ ଇଏ ଜଣେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମର ଆମେ ସେଇ ଯୁବ କେତେ ଜଣ ଭାଇ ମାନେ ମିଶିକି ତାର ସେବା ଶୁଶ୍ରୂଷା କରୁଛୁ। ଆଉ ଧନ୍ୟବାଦ। ତମର ଇଏ କ'ଣ ପାଇଁ ଗଲା ସେଇଟା? ତାକୁ ଚାଇଲ୍ଡ କେୟାର ବାଲା ନେଇଯାଇଥିଲେ। ଆଉ ତାପରେ ତାର ଖଣ୍ଡିଆ ହେଇଗଲା ପରେ ସେ ଜାଣିନଥିଲେ, ଆମକୁ କାହାକୁ ଜଣେଇ ନଥିଲା। ଆମେ ଯେତେବେଳେ ଜାଣିଲୁ, ଆମର ଯୁବଗୋଷ୍ଠୀ ସାଙ୍ଗସାଥି ପିଲାମାନଙ୍କୁ, ସବୁ ଭାଇମାନଙ୍କୁ ଗାଁର ନେଇକି ତାର ଟ୍ରିଟମେଣ୍ଟ ଆରମ୍ଭ କଲୁ। ଡକ୍ଟର ଆଣିକି ଦେଖେଇଥିଲୁ। ସେ କହିଲେ ଯେ ତାକୁ ବଡ଼ ମେଡ଼ିକାଲକୁ ପଠାଇବା ପାଇଁ। ତାପରେ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଶନିବାର ଯାଇଥିଲି, ସବ୍ କଲେକ୍ଟର ପଳେଇଥିଲେ। ସୋମବାର କାଲି ଯାଇଥିଲି, ଗ୍ରିଭାନ୍ସ କ'ଣ ଥିଲା, ବଡ଼ମ୍ବାରେ ପଳେଇଥିଲେ। ଆମ ପିଲାମାନେ ତାର ଡ୍ରେସିଂ କରିକି ତା କେୟାର ନେବା ପାଇଁ ଚେଷ୍ଟା କରୁଛୁ। ଯଦି ଆମକୁ ପ୍ରଶାସନ ଏଥିପାଇଁ ଟିକେ ସାହାଯ୍ୟ କରିବ, ତାହେଲେ ଆମ ଯୁବକ ଗୋଷ୍ଠୀ ସବୁ, ଆମ କ୍ଲବର ସବୁ ପିଲାମାନେ ସବୁ ଖୁସି ହେବେ। ଆଉ ଆମେ ପ୍ରଶାସନ ପାଖରେ ଚିର ଋଣୀ ହେଇକି ରହିବୁ ବୋଲି ଭାବୁଛୁ। ସରକାର କ'ଣ ହେଇଛି ତାଙ୍କର? ତା ଗୋଟେ ଗୋଟେ କାଚଟେ ପଶିଥିଲା। ସେ ତାକୁ ମନା କରାଯାଇଥିଲା ପାଣିରେ ବୁଡ଼େଇବୁନି। ସେ ତ ମାନେ ବାଇଆଣୀ ଲୋକ, ଜାଣିପାରିଲାନି, ପାଣିରେ ବୁଡ଼େଇ ଦେଇଥିଲା। ତାପରେ ସେଇଟା ପାଣି ରହିକି ପଚି ଯାଇଥିଲା। ପଚିଗଲା ପରେ ଯେତେବେଳେ ସ୍ମେଲ୍ ହେଲା, ଆମକୁ ଡାଉଟ୍ ଲାଗିଲା କ'ଣ ହେଲା ବୋଲି। ଆମେ ଆସିକି ତା ଟ୍ରିଟମେଣ୍ଟ କରିବା ପାଇଁ ତାକୁ ସେଟାକୁ ଖୋଲିଲା ବେଳକୁ ଦେଖିଲା ଆସି ପାଚି ଯାଇଛି। ପାଚିଲା ପରେ ତାପରେ ତା ଟ୍ରିଟମେଣ୍ଟ କରିଥିଲୁ। ତଥାପି ସେଟା କିନ୍ତୁ ସିଭିୟର ଟିକେ ମେଜର କେସ୍ ହେଇଯାଇଛି। ତେଣୁ ଅବିକା କିଛି ଆଉ ଆମେ ଭାବୁଛୁ ପ୍ରଶାସନ ଆମକୁ ଯାହା ସାହାଯ୍ୟ କରିବ, ତାହେଲେ ଆମେ କ'ଣ ସ୍ଥିତି କ'ଣ ଥିଲା ଖୋଲିଲା ବେଳେ? ପୋକ ସାଲୁ? ଖୋଲିଲା ବେଳେ ତାର ପୋକ ଟିକେ କେତେ 4-5ଟା ଫାଷ୍ଟ ବାହାରିଥିଲା। ତାପରେ ପୁଣି ସେକେଣ୍ଡ ଟାଇମ୍ ଖୋଲିଲା ଆସିକି ବାହାରିଲା। ତାକୁ ପୁଣି ଏନ୍ଏସ୍ ରେ ଆଉ ଏନ୍ଏସ୍ ସାଲାଇନ୍, ବେଟାଡିନ୍ ଲୋସନରେ ତାକୁ ସଫା ମହିଳାଙ୍କର କରିଥିଲୁ। କ'ଣ କେହି ନାହାନ୍ତି? ମହିଳାଙ୍କର ତାଙ୍କ ଭାଇଙ୍କ ଘର କନ୍ତବରା। କାଲି ଆମେ ଯାଇଥିଲୁ, କନ୍ତବରା ଯାଇଥିଲୁ। ତାଙ୍କ ଭାଇ କହିଲେ ଆମେ ତାକୁ ନେବା ପାଇଁ। ତାଙ୍କ ଭାଇ ସେଥିପାଇଁ କହିଲେ ଆମେ ତାକୁ ଆଣିପାରିବୁନୁ। ଆଉ ତାଙ୍କର କାଲି ଭୋଟର ପରିଚୟ ପତ୍ର ମୁଁ ପାଇଲି। କ'ଣ ସେ ଆମ ପାଇଁ ଆଣିପାରିବେ? ସେ କହିଲେ ଯେ ତାର ମାନେ ସିଏ କ'ଣ ଖରାପ କାମ କରିଥିଲା, ଆମେ ତାକୁ ନେଇପାରିବୁନୁ, ଆମ ଗାଁରେ ପୁରେଇଲେ ଆମକୁ ଜାତି ବାରଣ କରିବ। ତାପରେ ଆମେ କାଲି ତାର ଭୋଟ ପରିଚୟ ପତ୍ର ହସ୍ତାନ୍ତର କରିଥିଲୁ। ସେଥିରେ ବି ତା ସ୍ୱାମୀ ନାଁ ଲେଖା ଅଛି, ଦେବ ପରିଡ଼ା ବୋଲି ଲେଖା ଅଛି। ତେଣୁକରି ତା ସ୍ୱାମୀ କାଲି ଗୋଟେ ମୁଁ ଯେତେବେଳେ ତା ସ୍ୱାମୀଙ୍କ ବିଷୟରେ ତଦନ୍ତ କଲି, ସିଏ କ'ଣ ମାନେ ମରିଯାଇଛନ୍ତି ବୋଲି କହିଲେ ତାଙ୍କ ଗାଁ ଲୋକ। ଏତିକି ହେଇଛି ଘଟଣା। ତେଣୁ ଆମ ପ୍ରଶାସନ ଉପରେ ଏତିକି ରଖିବୁ ଯେ ସେ ଆମକୁ କିଛି ସାହାଯ୍ୟ କରୁ। ସେ ଲୋକ, ଗରିବ ଲୋକଟା ପାଇଁ ସାହାଯ୍ୟ କଲେ ଆମେ ଚିର